ଜୟ ବିଜ୍ଞାନ। ମୁଁ ଚିତ୍ତରଞ୍ଜନ ଦାସ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଖି ପଲକରେ ବିଜ୍ଞାନ। ଆସନ୍ତୁ, ଆମେ ଭିଡ଼ିଓଟିକୁ ବନ୍ଦ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ଓ ବିଜ୍ଞାନର ଭରପୁର ମଜା ନେବା। ଆସନ୍ତୁ ଦେଖିବା, ମୋର ଝିଅଟି କେମିତି ଗୋଟେ ଖେଳଣା ଆଣି, ମାନେ ସେଥିରେ ଏକ ଦ୍ରବଣ ଅଛି, ଯାହାଥିରେ ସେ ଫୁଙ୍କୁଛି ଏବଂ ଛୋଟ ଛୋଟ ବବୁଲ ହେଉଛି। ଏଇ ଜିନିଷକୁ ଆମେ ଗୋବ ଡାଳକୁ ଭାଙ୍ଗି ଛୋଟ ବେଳେ ବହୁତ ଖେଳିଛୁ। ତ ଆସନ୍ତୁ ଜାଣିବା ୟା ପଛରେ ବୈଜ୍ଞାନିକ କାରଣ କ'ଣ ଅଛି, ସେ ଦ୍ରବଣ ଭିତରେ କାହିଁକି ସେଥିରୁ ବବୁଲ ତିଆରି ହେଉଛି। ପ୍ରକୃତରେ ସେ ଦ୍ରବଣ ଭିତରେ ରହିଛି ସାମ୍ପୁ ବା ଡିସ୍ ୱାଶ୍ ବା ବାସନ ମଜା ଦ୍ରବଣ ସହିତ ଚିନି ମିଶିଛି। ତ ଏହା ଫଳରେ କ'ଣ ହେଉଛି ନା, ସାମ୍ପୁ ବା ଡିସ୍ ୱାଶ୍ ସିଏ ଏକ ସର୍ଫେକ୍ଟାଣ୍ଟ ରୂପେ କାର୍ଯ୍ୟ କରୁଛି ଏବଂ ସର୍ଫେକ୍ଟାଣ୍ଟ କ'ଣ କରୁଛି ନା, ଜଳର ପୃଷ୍ଠତାନକୁ କମେଇ ଦେଉଛି। ଫଳରେ ଯେତେବେଳେ ଫୁଙ୍କୁଛି, ତାହା ବାୟୁ ଚାରିପଟେ ଏକ ବବୁଲ ସୃଷ୍ଟି କରୁଛି। ତ ଏଥିରେ ଚିନିରେ ଭୂମିକା କ'ଣ ନା, ଚିନି ମିଶାଇବା ଦ୍ୱାରା ସେଥିରେ ସାନ୍ଦ୍ରତା ବୃଦ୍ଧି ପାଉଛି। ସାନ୍ଦ୍ରତା ବୃଦ୍ଧି ପାଇବା ଦ୍ୱାରା ଯେତେବେଳେ ବବୁଲଟି ଫୁଙ୍କା ହେଉଛି, ତାକୁ ବଡ଼ ଧରଣରେ ବବୁଲ ଏବଂ ଦୀର୍ଘ ସମୟ ପାଇଁ ରହିବ। ଦେଖନ୍ତୁ, କେଡ଼େ ବଡ଼ ବବୁଲଟେ ବି ହେଇପାରୁଛି। ଯେହେତୁ ଏଥିରେ ଚିନି ମିଶୁଛି, କେବଳ ଏହା ସମ୍ଭବ। ତ ଇଏ ଚିନି ମିଶିବା ଦ୍ୱାରା ବଡ଼ ବଡ଼ ବବୁଲ ଆମେ ତିଆରି କରିପାରିବା। ତେଣୁ ଏଠୁ ଆମେ ଜାଣିଲେ, ଚିନି ଯେତେବେଳେ ସାମ୍ପୋ କିମ୍ବା ଡିସ୍ ୱାଶ୍ କିମ୍ବା ଡିଟରଜେଣ୍ଟରେ ବି ଯଦି ଆମେ ମିଶାଇ ଯିବୁ, ତ ତାହା ଏମିତି ଏକ ବବୁଲ ତିଆରି କରିବାର ଦ୍ରବଣ ପ୍ରସ୍ତୁତ ହୋଇପାରିବ। ଯେକୌଣସି ଏକ ଛୋଟ ଗୋଲ ଥିବା ଜିନିଷରେ ଆମେ ଯେତେବେଳେ ଫୁଙ୍କିବୁ, ତା ଭିତରୁ ବବୁଲ ବାହାରିବ। କାରଣ ଏଠି ସର୍ଫ ବା ସାମ୍ପୋ ବା ଡିସ୍ ୱାଶ୍ ଏମାନେ ଏକ ସର୍ଫେକ୍ଟାଣ୍ଟ ରୂପେ କାମ କରୁଛନ୍ତି ଏବଂ ଯେତେବେଳେ ଆମେ ତାପରେ ବାୟୁର ଚାପ ଦେଉଛୁ, ଯେହେତୁ ସର୍ଫେକ୍ଟାଣ୍ଟ ମିଶିବା ଦ୍ୱାରା ତାର ଉଚ୍ଚ ପୃଷ୍ଠତାନ କମୁଛି, ଅର୍ଥାତ୍ ଜଳର ପୃଷ୍ଠତାନ କମୁଛି, ସେଥିପାଇଁ ତାର ଚାରିପଟେ ଘେରି ଯେଉଁ ଜଳର ଏକ ପତଳା ସ୍ତର ରହୁଛି, ତା ଚାରିପଟେ ବାୟୁ ଘେରି ଏକ ବବୁଲ ସୃଷ୍ଟି କରୁଛି। ଆଶା କରେ, ଏଇ ଭିଡ଼ିଓ ମାଧ୍ୟମରେ ତମମାନଙ୍କ ଭିତରେ ଥିବା ସମସ୍ତ ଡାଉଟକୁ ମୁଁ କ୍ଲିୟର କରିପାରିଛି। ଯଦି ବି କିଛି ଡାଉଟ୍ ରହିଥାଏ, ନିଶ୍ଚିତ ରୂପେ ତୁମେମାନେ କମେଣ୍ଟରେ ଜଣେଇବ ଏବଂ ତମେମାନଙ୍କର ଭଲ ପାଇବା ରହିଲେ ମୋର ଆଗକୁ ଅନେକ ଭିଡ଼ିଓ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ମୋର ଚ୍ୟାନେଲଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଭୁଲିବନି। ରହୁଛି, ମୁଁ ତୁମର ଅତି ପ୍ରିୟ ଚିତ୍ତ ସାର୍।